ଦଳ ଟିକେଟ ଅଫିସର ମାନେ ଦେଉଛନ୍ତି, ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି, ଲୋକଙ୍କ ସହିତ କି ଅଛି, ସେ କଥା କ'ଣ ଦେଖା କରାଯାଉଛି, ଯାହା ଅଫିସର ଦେଉଛନ୍ତି ନିର୍ଦ୍ଦେଶ ସେ ଅନୁସାରେ ଟିକେଟ ଦିଆଯାଉଛି। 2019ରେ ବି କୁହାଯାଇଥିଲା ଯେ ଆପଣଙ୍କର ଯଦି ସର୍ଭେରେ ଭଲ ଥିବ ଆପଣଙ୍କୁ ଟିକେଟ ନିଶ୍ଚିତ ଭାବରେ ଦିଆଯିବ, ଏବଂ ସର୍ଭେରେ ଯେଉଁ ଯାହାଙ୍କୁ ଟିକେଟ ଦିଆଗଲା ତାଙ୍କର ସର୍ଭେ ଯେ କେତେ ଦୂର ଥିଲା ନବାଗତ ସେ ଥିଲେ ତାହା ଦଳ ଜାଣିଥିବ। ଏବେ ମଧ୍ୟ ମୋତେ କୁହାଗଲା ଯେ ସର୍ଭେରେ ଆପଣଙ୍କର ଚାଲିଛି, ଆମେ ଦେଖୁଛୁ ସର୍ଭେ ଅନୁସାରେ କରାଯିବ। ମୁଁ ଦେଖିଲି ବାରମ୍ବାର ସର୍ଭେ ନାଁରେ ଆମକୁ ବିଟ୍ରେ କରୁଛି ଦଳ। ସର୍ଭେରେ ଯଦି ଏସବୁ କରାଯାଉଛି ତାହେଲେ ନବାଗତମାନଙ୍କୁ ତାହେଲେ ଯେଉଁମାନଙ୍କର ନାଁ ନାହିଁ ତାଙ୍କୁ କେମିତି ସର୍ଭେ ହୋଇପାରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।